କବିତାଟିର ଶୀର୍ଷକ ହେଉଛି ମୋ ବାବା। ମୋ ବାବାଙ୍କ ଉଦ୍ଦେଶ୍ୟରେ ଲେଖିଥିବା କବିତାଟିକୁ ଆପଣମାନେ ଶୁଣି ନିହାତି ଖୁସି। ମା ଯଦି ପୃଥିବୀର ରୂପ ନିଏ, ବାପା ହେବେ ଅନନ୍ତ ଆକାଶ। ମା ଯଦି ଅନ୍ନଦାତ୍ରୀ ସାଜେ, ବାପା ହେବେ ମୋ ଶେଷ ନିଶ୍ୱାସ। ମୋ ବାବା। ନାହିଁ ମୋ ପାଖରେ ସେତେ ରଙ୍ଗ ଆଙ୍କିବାକୁ ତମ ଚରିତ୍ର। ମୋ ଜୀବନରେ ବାବା ତୁମ ଅବଦାନ ଭାରି ବିଚିତ୍ର। ମୋ ବାବା। ଶବ୍ଦରେ ମୋ ନାହିଁ ଶକ୍ତି ବନିବାକୁ ତୁମ ସ୍ନେହ। କହିଦେଲେ କେହି କିଛି ମୋତେ ସମ୍ଭାଳି ପାରନ୍ତିନି କହ। ମୋ ବାବା। ଦୁନିଆ ଦୁଆରେ ଦେଇଛ ତମେ ଦିବ୍ୟ ଜ୍ଞାନ। ପିତୃ ଦିବସେ କରୁଛି ତବ ପାଦ ବନ୍ଦନ। ମୋ ବାବା। ମୋ ବାବା।